ମାସରେ ତେର ପର୍ବ ରହିଥିବା ବେଳେ ନୂଆଖାଇ ଏକ କୃଷିଭିତ୍ତିକ ଗଣପର୍ବ ଭାବରେ ସ୍ୱତନ୍ତ୍ରତା ରହିଛି। ଏହି ପର୍ବରେ ଯେପରି ସ୍ୱତନ୍ତ୍ରତା ରହିଛି, ସେହିପରି ଏହି ପର୍ବରେ ବିକ୍ରି ହେଉଥିବା ସାମଗ୍ରୀର ମଧ୍ୟ ମହତ୍ତ୍ୱ ରହିଛି। ସେଥିମଧ୍ୟରୁ ସରିଆ ଧାନ ମୁଖ୍ୟ। ସରିଆ ଧାନର ଚାଉଳରୁ ନବାର୍ଣ୍ଣ ପ୍ରସ୍ତୁତ ହୋଇଥାଏ। ବଜାରରେ ଅନେକ ପ୍ରଜାତିର ଧାନ ରହିଛି, ହେଲେ କେବଳ ଏହି ଧାନର ଚାଉଳ ଇଷ୍ଟଦେବଙ୍କ ପାଖରେ ସମର୍ପିତ ହୋଇଥାଏ। ଏଥିପାଇଁ ନୂଆଖାଇର ପ୍ରସ୍ତୁତି ସରିଆ ଧାନରୁ ହୋଇଥାଏ। ବର୍ତ୍ତମାନ ଚାଷୀ ଅତି ଆନନ୍ଦରେ ନିଜ ବିଲରୁ ସରିଆ ଧାନ କାଟିବାରେ ଲାଗିଛନ୍ତି। ସରିଆ ଧାନ ଅକ୍ଷୟ ତୃତୀୟାରୁ ଚାଷ ଆରମ୍ଭ କରାଯାଇଥାଏ। ବର୍ତ୍ତମାନ ବିଲରେ ଧାନ କେଣ୍ଡା ଝୁଲୁଥିବା ବେଳେ ଚାଷୀ ଏବେ ଧାନ କାଟୁଛି। ପରେ ଗାଁର ମୁଖ୍ୟ ପୂଜକ ଚାଷୀଠାରୁ ଧାନ ନେଇ ଗାଁର ଇଷ୍ଟଦେବୀଙ୍କ ପାଖରେ ସମର୍ପଣ କରି ସାଧାରଣ ଲୋକଙ୍କୁ ଧାନ କେଣ୍ଡା ପ୍ରଦାନ କରିଥାନ୍ତି। ଆଉ ଏଥର ତ ସରିଆ ଧାନ ବି ହେଇଗଲାନ, ଆଉ ସରିଆ ଧାନ ଯେନ୍ ବଜାର ବଜାରରେ ବିକୁଛନ୍, ଆଉ ସବୁ ଆମର ଯେତିକି ପଶ୍ଚିମ ଓଡ଼ିଶାର ଆଉ ଆମର କୁଚିନାର ଲୋକ ନୂଆଖାଇମୁ ସମସ୍ତେ ସେଥିର୍ ଲାଗି ଖୁସିରେ ଅଛନ୍। ଆଉ ସରିଆ ଧାନ ମୁଇଁ ବି ପାଇଗଲିନ, ଚାଉଲ ଚୁଲା ବି ସବୁ ରେଡ଼ି ହେଇଗଲାନ। ଆଉ ଆସନ୍ତା 20 ତାରିଖ ଦିନେ ଆମେ ପ୍ରଥମେ ସମଲେଇ ମନ୍ଦିରନେ ଭୋଗ ଚଢ଼ିଲା ପରେ ନୂଆଖାଇମୁ ଆଉ ସମସ୍ତେ ଖୁସିବାସିରେ ଆମର ଉତ୍ସବ ପାଳନ କରମୁ। ଆମର ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ସବୁନୁ ହେଉଛି ଆଜ୍ଞା ନୂଆଖାଇଟା। ଏଇଟା ଆମର ପୂର୍ବପୁରୁଷନୁ ଚାଲିଯାଇଛେ। ଆଉ ଆମେ ଆମର ଇଷ୍ଟଦେବୀ ମା' ସମଲେଇଙ୍କ ଠାରେ ଏଇଟା ପହିଲେ ଭୋଗ ଲାଗ୍ସି, ତାପରେ ଆମେ ସମସ୍ତେ ନୂଆଟା ଖାଇସୁଁ। ଆଉ ଏଇଟା ଆଜ୍ଞା ସରିଆ ଧାନରେ ନୂଆଟା କୁହାହେସି। ଏ ସରିଆ ଧାନଟା ଆମେ ନିଜେ ପ୍ରତିବର୍ଷ ଚାଷ କରସୁଁ, ଆଉ ସେ ଚାଷରୁ ଅମଲ କରି ମଞ୍ଜିଟା ନିଜେ ସଂଗ୍ରହ କରିକି ରଖିଥିସୁଁ। ନୂଆଖାଇ ପର୍ବ ଚାଷୀଙ୍କ ପାଇଁ ମହାନ ହୋଇଥିବା ବେଳେ ଚାଷୀ ନିଜେ ସରିଆ ଧାନ ଚାଷ କରି ନବାନ୍ନ ଭକ୍ଷଣ କରିବା ସହିତ ବଜାରରେ ବିକ୍ରି କରି ଭଲ 2 ପଇସା ରୋଜଗାର କରିଥାଏ। ଏଥିପାଇଁ ଦୀର୍ଘଦିନ ଆଗରୁ ହାଡ଼ଭଙ୍ଗା ଖଟଣି ପରେ ସରିଆ ଧାନ ଅମଳ କରି ଭଲ 2 ପଇସା ରୋଜଗାର କରିଥାନ୍ତି। ଚଳିତ ବର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ଭଲ ଫସଲ ହୋଇଥିବା ବେଳେ ଲୋକଙ୍କ ମନ ଖୁସିରେ ରହିଛି। ଏଣୁ ଚଳିତ ବର୍ଷ ଚାଷୀ ଆନନ୍ଦ ଉଲ୍ଲାସରେ ନୂଆଖାଇ ପର୍ବ ପାଳନ କରିବେ। ଏଣୁ ବଜାରରେ ସରିଆ ଧାନର ଚାହିଦା ଢେର ଅଧିକ ରହିଛି। ଚାଷୀ ସରିଆ ଧାନ ଭଲ ବିକ୍ରି ହେବା ନେଇ ଆଶା ରଖିଛନ୍ତି। ତ ଆମର ପଶ୍ଚିମ ଓଡ଼ିଶାର ପ୍ରଥମ ଅମଳ ଶସ୍ୟ ହେଉଛି ସରିଆ ଧାନ। ଆମର ଇଏ ହେଉଛି ମାଳ ଅଞ୍ଚଳ, ବିଶେଷ ଭାବରେ ଜମି ଢିପା ଜମି, ମାଳ ଜମି ଆଉ ଗୁଡ଼ା ଜମି, ଗୁଡ଼ା ଜମିରେ ସରିଆ ଧାନ ଚାଷ କରାଯାଏ। ଆଉ ଗଣେଶ ପୂଜା ଆଗରୁ ଭାଦ୍ରବ ମାସରେ ଏହାର ଅମଳ ହୋଇଥାଏ। ଏ ବର୍ଷ ମଧ୍ୟ ଅମଳ ହୋଇଗଲାଣି, ବଜାରରେ ମଧ୍ୟ ସରିଆ ଧାନ ମିଳୁଛି। ଆଉ ଗଣେଶ ପୂଜା ପରେ ପରେ ସେହି ସରିଆ ଧାନ ନେଇକରି ଆମେ ପରମ୍ପରା ଅନୁଯାୟୀ ନୂଆଖାଇରେ ଆମେ ଭଗବାନଙ୍କୁ ପ୍ରଥମେ ଭୋଗ ଲଗେଇବୁ, ତାପରେ ଯାଇକି ଆମେ ଖାଇବୁ। ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛେ ଆମର ଇ ନୂଆଖାଇ। ଆଉ ଇ ନୂଆଖାଇ ହେଉଛେ ଗୋଟେ ଆମର ନିଆରା ପର୍ବ, କୃଷିଭିତ୍ତିକ ପର୍ବ। ଆଉ ଇ ପର୍ବକେ ଆମେ ଖୁବ୍ ଧୁମ୍ଧାମ୍ତି ପାଳନ କରିଥିସୁଁ। ଆଉ ଇ ଯେନ୍ ଆସନ୍ତା 20 ତାରିଖ ଦିନ ଯେନ୍ ଆମର ନୂଆଖାଇ ପର୍ବ ହେବା, ଇ ନୂଆଖାଇଥି ଆମର ଯେନେ ଯିଏ ଥାଉ ଆମର କୁଟୁମ୍ବର ସମସ୍ତେ ଆସନ୍, ଆଉ ଆମେ ସମସ୍ତେ ମିଳିମିଶିକରି ନୂଆ ଖାଇସୁଁ। ବଜାରରେ ଅନେକ ପ୍ରଜାତିର ଧାନ ରହିଛି, ହେଲେ ପୂର୍ବପୁରୁଷ ଅମଳରୁ ରୀତିନୀତି ଅନୁସାରେ ସରିଆ ଧାନର ମହତ୍ତ୍ୱ ରହିଆସିଛି। ଏଥିପାଇଁ ସରିଆ ଧାନ ଏକ ଅନନ୍ୟ ହୋଇଥିବା ବେଳେ ନୂଆଖାଇ ପାଇଁ ଏହାର ସ୍ୱତନ୍ତ୍ର ସ୍ଥାନ ରହିଛି। କୁଚିଣ୍ଡାରୁ କ୍ୟାମେରାମ୍ୟାନ୍ ମିହିରଙ୍କ ସହିତ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।